바로 줘. 내게 바로 줘다. 아기야, 아기야. 대열포 두러래 버스정 과스러머. 세일탈에 루치로 희지 어서 가서 놀이. 버럭가래 다리 내비 타고 머하라 부르고 잘어담 한테 밀란 번호거리 집하세이 브람마나 버스정 과스러머. 나이 잘게. 아마 제 아스러머 밑으로 그지 말나이. 너도 이제 아스러머 밑에 구르 워치지 않고 느끼들래. 나는 니쩐 데면 브람모 하면 잡아 잘. 아이 없다! 아이 없다! 아이 없다! 앞에 두마 문도 거럽거리 되는. 아기야 뭐 거타 띠게 순어도 아기야 뭐 거타 띠게 순어도. 앞에 걸 순입이! 아기야 순어도 띠게. 아기야. 아마 제 아스러머 밑으로 구 넣어자이. 아스러머로 저쪽으로 박수를 찍히는 너저로 럭이봐. 그때벌레 나 그때벌레 제 순돌이 어쩌까. 너디고 나눠거리밖에 해. 그만 먹이자고 불러 벌어 돌리면 그 에이 버터 데이 니스천 아시고 아우 되게 저뜩이 말해 또 되고 좋다 세 여섯 가슴 머리 허일에 비바허 따라 버티 버터 거리버 멋대 긴토 긴토 다 불불 세 여섯 가 해봐 멀어 아우 못다 못하라 대비 신도라 아우 다 빨아 모하비 모하비 아마라 미리 걸라 산티 아니 건 미리 걸라 산티 군더리 어서가 하트를 불러 말아서리 이리도 가슴티 에서로 잘러를 민노다 버리나 원리 잘러도 산티 아베 파티 걸니 세 시카르타 아마 허터루 거세지 뭐 잘못다 아멜 다렐로 되지 마 아래 새끼로 잘못 잘못도 아니야 भगवान मुझे कौन करी पिता को आदेश मानि वन को फूल तोड़ापी हठात मो पचर के जड़े गोड़ाई प्रभु मोर आराध्य देवता प्रभु नारायण तुम्हें मत एम कबल निश्चय रक्षा कर प्रभु एम कबल मत निश्चय रक्षा कर ହେଲେ ମୁଁ ଦ୍ରାକ୍ଷସ କାହିଁକି ତୁମେ ମୋ ପଛରେ ଗୋଡ଼ାଇଛ କିମ୍ବା ମୋର ଅପରାଧ ସୁନ୍ଦର ନିଦ୍ରା ଛଡ଼ାଇ ନେଇଛୁ ମୋ ମନକୁ ତୁ ଚୋରାଇ ନେଇଛୁ ହେଲେ ମୁଁ ବସିବି କିପରି ସେଥିପାଇଁ ଆସିଛି ତତେ ଖରାପ କରିବି ମୋ ମଟାରେ ପରା ଏମିତି ମାତ୍ରାରେ ପାଣି ମିଶାଇ ଦେଇଛି ନା ମୁଁ ଖାଇପାରୁଛି ନା ଶୋଇପାରୁଛି ଖାଲି ତ ପାଣି ପକେଇ ଦଳୁଛି ନା ନା ମୁଁ ଦ୍ରାକ୍ଷସ ମୁଁ ତୁମକୁ ନେହୁରା ହେଉଛି ତୁମେ ମୋତେ ଛାଡ଼ି ଦିଅ ମୁଁ ଆଶ୍ରମକୁ ମୋ ପିତାଙ୍କ ନିକଟକୁ ଫେରିଯିବି ତୁମେ ମୋତେ ଛାଡ଼ି ଦିଅ ସହିତ ବେଇମାନ କରେ ମୁଁ ତା ମୁଣ୍ଡ ଖରାପ କରିବି ଅଛି ତୋତେ ଧରି ନେବି ମହର ସାଥିରେ ମନ ପୁରା କମନା ଚନ୍ଦ୍ର ନନା ପୁରା କମନା ଚନ୍ଦ୍ର ନନା ସୁନୟନା ମହୁଆ ପିମନା ପୁରା କମନା ଚନ୍ଦ୍ର ନନା ପୁରା କମନା ଚନ୍ଦ୍ର ନନା ଦାନା ଉଡ଼ାଇବା ଆମର ରହିବା ମୋର ଜଗତରେ ଆମେ ସିନା ଲୋ ମୋର ଜଗତରେ ଆମେ ସିନା
ଅମୃତର ସିନ୍ଦୁ ପଥୁଲି ଅଥରୁ ଦାନ କର, ପଥୁଲି ଅଥରୁ ଦାନ କର। ଅଥର ମଧୁ ଅମୃତର ସିନ୍ଦୁ ପଥୁଲି ଅଥରୁ ଦାନ କର, ପଥୁଲି ଅଥରୁ ଦାନ କର। ମୋର କର ହେବି ତୋର ପର ରାସ ରଙ୍ଗି ଆସ ଆର ତୋର, ରାସ ରଙ୍ଗି ଆସ ଆର ତୋର। ନାନା ମୁଦ୍ରା କ୍ଷତ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ମୋତେ ଛାଡି ଦିଅ, ମୁଁ ମୋ ପିତାଙ୍କ ନିକଟକୁ ଫେରି ଯିବି, ଛାଡି ଦିଅ। ଆରେ ଭିକାରୀଟା କିଛି ମାଗୁଛି, ତାକୁ ନିରାଶ କଲେ ଆମର କ'ଣ ପାପ ହବନି? ଟିକେ ନାକୁ ତାଙ୍କୁ ଦେଇଦିଏ, ତାଙ୍କ ମନ ବୁଝି ଯାଉ, ତାଙ୍କୁ ଟିକେ ଦେଇଦିଏ, ତାଙ୍କ ମନ ବୁଝି ଯାଉ। ଯା ଚୁପ କର ମହାନ୍ତି, ମତେ ପୁଡ଼ା ଦେଲା। ଆରେ ମୋ ମୁଣ୍ଡ ଖରାପ କରିଦେ, ଖରାପ କରିଦେ, ଖରାପ କରିବି, ହାଲୋ। ଆଜିକାଲି ଟକା ହେଲେ ବୋଲି ଗୁରୁ ଗୁରୁଜନ ମାନ ସମ୍ମାନ ଭୁଲି ଗଲୁ, ଆମେ ବାବୁ ବୈଦେଶିକ ବ୍ୟକ୍ତି, ପଛରୁ ଆସିକି ପଦାଘାତ କ'ଣ କଲୁ, ବିଷ୍ଣୁଙ୍କ କଷ୍ଟ ହେଇ। ଆରେ ତୁମର ଯଦି ଅଛି ଏତେ ଧର୍ମ ଜ୍ଞାନ, ତାହେଲେ କାହିଁକି ବେ କାହିଁକି ପର ନାରୀ ଧରି କର ଅତ୍ୟାଚାର ଅରଣ୍ୟ ମଧ୍ୟରେ? ଆରେ ପର କିଏ? ଆରେ ସେ ହେଉଛି ମୋର ନିଜର। ଆରେ କିଏ ଏ ସାନ୍ତେ, ଏ ତ ସନ୍ନ୍ୟାସୀ ଭଳିଆ ଜଣା ପଡୁଛି, ଏ ସନ୍ନ୍ୟାସୀ ହେଇକି ହାତରେ ପୁଣି କଣ ଅସ୍ତ୍ର ଧରିଛି? ଜାଣିଦେଲି ସାନ୍ତେ, ଜାଣିଦେଲି। ଆରେ କଣ ଜାଣିଲୁ ସାନ୍ତେ? ଆଜିକାଲି କେତେ ଭଣ୍ଡ ବାବା ବାହାରିଲେଣି, ଚୋରି ନାରୀ ଧନ ରତ୍ନ ସବୁ ହରଣ କରୁଛନ୍ତି, ଆଜି ରାଣ୍ଡି ପୁଅ ସେମାନଙ୍କ ଭିତରୁ ଜଣେ, ଯା ମୁଣ୍ଡଟାକୁ ତୁରନ୍ତ ଖରାପ କରନ୍ୟାସୀ ହୋଇ ଧରି ଥାଇ ଆସିଅଛୁ ଅସ୍ତ୍ର, ପୁଣି ସୁନ୍ଦରକୁ ମୋ ଠାରୁ ଛଡ଼ାଇ ନେଇ ପତ୍ନୀ କରିବ ପତ୍ନୀ। ଆଜି ଦେବି ତମେ ଦୁଇଟାକୁ ଉପଯୁକ୍ତ ଶିକ୍ଷା, ସନ୍ନ୍ୟାସୀ ତମେ କରିବ ତମ ପାପର ପ୍ରଶ୍ଚିତ। ସନ୍ନ୍ୟାସୀ ମୁଁ ତମ ମାନଙ୍କୁ ଆଜି ଛାଡ଼ିବିନି ବେ, ଆଜି ତମ ଦୁଇଟାକୁ ଦେବି ଉପଯୁକ୍ତ ଶିକ୍ଷା। ହବେ ମୁଁ ହେଉଛି ରଥ,
ମୋ ସହିତ ମନ କରେ ମୋ ତା ମୁଣ୍ଡ ଖରାପ କରିଦେବି ଆଜି ମୁଁ ତତେ ଖରାପ କରିଦେବି।